ପିଲାମାନେ ଯେଉଁ ଦାବି ରଖିଛନ୍ତି ତାଙ୍କର ଦୁଇଟା କଥା ସେମାନେ କହୁଥିଲେ। ଗୋଟେ ଏଇ ବର୍ଷର ଯେଉଁ ପଇସା ତାଙ୍କ ପାଖରୁ କଲେକ୍ସନ୍ ହେଇଛି ସେଥିରେ ଯେଉଁ ଆମର ୟୁନିୟନ୍ ଫି ନିଆହେଇଛି, ଡ୍ରାମା ଫି ନିଆହେଇଛି, ଆଉ ଇଲେକ୍ସନ୍ ଫି, ସେଇଟାକୁ ସେମାନେ ଚାହୁଁଥିଲେ ରିଟର୍ଣ୍ଣ କରିବା ପାଇଁ। ମୁଁ କହିଲି ଦେଖ ଇଲେକ୍ସନ୍ ତ ହେଇନାହିଁ, ଇଲେକ୍ସନ୍ ଫି 10 ଟଙ୍କା ନିଆହେଇଛି, ତାକୁ ଆମେ ଫେରାଇ ପାରିବା। ଆଉ ଯେଉଁ ରହିଲା ୟୁନିୟନ୍ ଫି ଆଉ ଡ୍ରାମା ଫି, ସେ ଦୁଇଟା ଫି ଯଦି ଜାନୁଆରୀରେ, ବର୍ତ୍ତମାନ ତ କୋଭିଡ଼ ଯେହେତୁ ଭଲ ଅବସ୍ଥାରେ ଅଛି, କୋଭିଡ଼ ନାହିଁ ବର୍ତ୍ତମାନ କହିବା ପାଇଁ ଗଲେ, ତେଣୁ ହୁଏତ ତୁମର ଫଙ୍କସନ୍ ହେବ, ତେଣୁ ସେ ପଇସା ତୁମର ସେଥିରେ ଖର୍ଚ୍ଚ ହେବ। ଯଦି ନ ହେଇପାରିଲା ତାହେଲେ ଜାନୁଆରୀ ମାସ ଲାଷ୍ଟ ୱିକ୍ରେ ତୁମକୁ ସେ ପଇସା ଫେରାଇ ଦେବି। କେତେ ଟଙ୍କା ସାର୍ ଅଧିକା ନିଆହେଇଛି? ନା, 100 ଟଙ୍କା ନିଆହେଇଛି ୟୁନିୟନ୍ ଫି ବାବଦରେ, 10 ଟଙ୍କା ନିଆହେଇଛି ଆପଣଙ୍କର ଇଲେକ୍ସନ୍ ଫି ବାବଦରେ, 50 ଟଙ୍କା ନା 50 ଟଙ୍କା ନିଆହେଇଛି ଡ୍ରାମା ବାବଦରେ। ପିଲାଙ୍କ କଥା ରହୁଛି ଯେ ସେମାନେ 400 ଟଙ୍କା କହୁଛନ୍ତି ଏକ୍ସଟ୍ରା ନିଆହେଇଛି ବୋଲି। ନାଇଁ, ସେମିତି କିଛି ନାହିଁ, ଶୁଣନ୍ତୁ, ସେମାନଙ୍କ ପ୍ରତିଶ୍ରୁତି ମୁଁ ଦେଇଥିଲି, ଏଇ ପଇସା, ଏଇ 3ଟା ପଇସା କଥା ମୁଁ ପ୍ରତିଶ୍ରୁତି ଦେଇଥିଲି। କିନ୍ତୁ ତାପରେ ଆମର ଷ୍ଟାଫ୍ କାଉନସିଲ୍ ମିଟିଂ ବସିଲା, ମିଟିଂରେ ଆମେ ନିଷ୍ପତ୍ତି ନେଲୁ ଏଇଆ, ସେତେବେଳେ ଯେଉଁ ପିଲା ଆସିଥିଲେ ତାଙ୍କର ସଂଖ୍ୟା ଅତି କମ୍ ଥିଲା, ତେଣୁ ତାକୁ ଲକ୍ଷ୍ୟ କରିକି ଆମେ କହିଥିଲୁ ତାଙ୍କୁ ଯେ ଯେହେତୁ ବର୍ତ୍ତମାନ କୋଭିଡ଼ ନାହିଁ, ବର୍ତ୍ତମାନ ବହୁତ ନର୍ମାଲ୍ ଅବସ୍ଥାକୁ ଆସିଲାଣି, ତେଣୁ ଫଙ୍କସନ୍ ଯଦି କରାଯିବ ସେତେବେଳେ ସେମାନେ ପୁଣି କହିବେ ଯେ ଆମ କାହିଁ ପଇସା, 10-20-30 ଜଣ ପିଲା ଥିଲେ ବା 50 ପିଲା ବି ଥିଲେ, ତ ସେମାନଙ୍କୁ ଯଦି ଆମେ ତାଙ୍କ କଥାରେ ପଇସା ଫେରାଇଦେବୁ ତାହେଲେ ଆଉ ଯେତେବେଳେ ପୁଣି 1,500 ପିଲା ଆସିବେ ଯେ ସେମାନେ ତାଙ୍କର ପଇସା ଫେରିଦେଲେ ଆମେ ଫଙ୍କସନ୍ କରିବୁ। ଏଇଟା ଆମର ମିଟିଂରେ ଡିସାଇଡ଼ ହୋଇଥିଲା, ଏ ମିଟିଂର ଏଇ ଡିସିସନ୍ ଅନୁସାରେ ଆମେ ତାଙ୍କୁ ପଇସା ଫେରାଇ ନାହୁଁ। ତ ଏଇ ଯେଉଁ ଏଇ ବର୍ଷର ଯେଉଁ ପଇସା, ଏଇ 3ଟା ପଇସା, ଏଇଟାକୁ ଫେରାଇବାର ଆମର କିଛି ଅସୁବିଧା ନାହିଁ, କାହିଁକିନା ସେଇଟା ପିଲାଙ୍କର ପଇସା, ପିଲାଙ୍କର ସେସବୁ ଫଙ୍କସନ୍ ଯଦି ନ ହେବ ସେ ପଇସା ଫେରିବାର କିଛି ଅସୁବିଧା ନାହିଁ। କଥା ରହିଲା ତାଙ୍କର ଲାଷ୍ଟ ଇୟର୍ ପଇସା କଥା ସେମାନେ କହୁଛନ୍ତି ଯେ ଗଲା ବର୍ଷ ପଇସା ବିଷୟରେ ସେମାନେ ମୋତେ ସେତେବେଳେ ବି ଡିମାଣ୍ଡ କରିଥିଲେ ଯେଉଁ ଆସିଥିଲେ ସେତେବେଳେ ସେ ପିଲାମାନେ। ମୁଁ ତାଙ୍କୁ କହିଥିଲି ଯେ ଦେଖ, ମୁଁ ଏଇ ବର୍ଷର ପଇସା କଥା କହିପାରିବି, ଗଲା ବର୍ଷର ପଇସା କଥା ମୁଁ କହିପାରିବି ନାହିଁ, ମୁଁ ଟେକ୍ନିକାଲ୍ କମିଟି ବା ଆମର ଷ୍ଟାଫ୍ କାଉନସିଲ୍ ମିଟିଂ ଡାକିବି, ଡାକିଲେ ସେଠି ଯଦି କିଛି ନିର୍ଦ୍ଦେଶ ବାହାରିଲା ତାହେଲେ ତୁମକୁ ମୁଁ ସେ କଥା କହିବି, ନହେଲେ ସେଇଟା ମୋ ଦ୍ୱାରା ସମ୍ଭବ ନୁହେଁ। ତାପରେ ଆମେ ଗୋଟେ ମିଟିଂରେ ବସିଥିଲୁ, ସବୁ ଷ୍ଟାଫ୍ମାନଙ୍କୁ ଡାକି ମିଟିଂ କରିଥିଲୁ, ଏଇଠି କିଛି ପଇସା ଦେଇଥିଲେ ରିଆଡ଼ମିସନ୍ ପାଇଁ, ସେଇଠୁ ଯେତେବେଳେ ଏବେ ହିସାବ କରାଯାଉଛୁ ସେଇଠି ଆମେ 400 ଟଙ୍କା ଏକ୍ସଟ୍ରା ପାଇବା, ଆଣ୍ଡ ଆହୁରି ଅଛି ଯେଉଁଟାକି ଆମେ କିଛି କଲଚରାଲ୍ ପ୍ରୋଗ୍ରାମ୍ ହେଇନି, ତାପରେ କିଛି କିଛି ଆକ୍ଟିଭିଟି ହେଇନାହିଁ, ସେଗା ବି ପଇସା ସେଠି ଆଡ଼୍ ହେଇଛି, ସେ ପଇସା ଆମେ ବ୍ୟାକ୍ ପାଇବା। ସେଇଟା ଆମେ ପ୍ରିନ୍ସିପାଲ୍କୁ ଜଣେଇଥିଲେ, ପ୍ରିନ୍ସିପାଲ୍କୁ ଆ ପୂର୍ବଥର ଜଣେଇଥିଲେ, ସିଏ କହିଥିଲେ ଆମେ ଗୋଟେ 20 ତାରିଖ ସୁଦ୍ଧା, ଆର ମାସ କହିଥିଲେ 9-10 ତାରିଖ କହିଥିଲେ ଯେ ପ୍ରିନ୍ସିପାଲ୍ 20 ତାରିଖ ସୁଦ୍ଧା ତୁମକୁ ଗୋଟେ ନୋଟିସ୍ ଦିଆଯିବ ଯେ ତୁମେ କେତେ ପଇସା ପାଇବ। ପ୍ରିନ୍ସିପାଲ୍ କିଛି ନୋଟିସ୍ ଦେଲେନି, ଆମେ କିଛି ଦିନ ୱେଟ୍ କରିଗଲେ, ଆଜି ଯେତେବେଳେ କହୁଛେ ପ୍ରିନ୍ସିପାଲ୍ କହୁଛନ୍ତି ଦେଇ ହେବନି ଡାଇରେକ୍ଟ, ସେଥିପାଇଁ ଆମର କନ୍କ୍ଲୁଜନ୍ ଏଇଆ ଯେ ଯେତେ ମଧ୍ୟ ପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ହେଇନି ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିବା, କାଲି ହଉ, ପରଦିନ ହଉ, 3 ଦିନ ହଉ, 4 ଦିନ ହଉ, ଏଇଠି ବସିବା ଆମେ, ଏଇଟା ଆମର କନ୍କ୍ଲୁଜନ୍। ଏଇ ଦାବି ଆଗରୁ ବି କରିଥିଲେ ଥରେ, ତ ସେତେବେଳେ କିଛି ପ୍ରିନ୍ସିପାଲ୍ କହିଲେ କି ହଉ ଆମେ ନୋଟିସ୍ ବାହାରିବୁ ଆଉ ତୁମମାନଙ୍କୁ ବତେଇବୁ ଯେ ହଁ, ମାନେ ଆମେ କମିଟି ବସେଇକି ବତେଇବା ଯେ ହବ ନା ନାହିଁ ପୁରା। କ'ଣ ଦାବିଟା? କ'ଣ ଦାବିଟା ହେଲା ଯେ ଆମର ରିଫଣ୍ଡ, ଆମର ଯେତିକି ରିଆଡ଼ମିସନ୍ ଫି ଅଧିକ ନେଇଛନ୍ତି, ତ ଆମେ କହୁଛୁ ଯେ ଆମକୁ ଆମର ଯେତିକି ଯେଉଁ ସବୁ କାମ ହେଇନି ସେସବୁ କାମର ପଇସା ଗୁଡ଼ା ଆମକୁ ଫେରାନ୍ତୁ। ସବୁ ସମସ୍ତେ ତ ଆସୁନାହାନ୍ତି ନା, ମାନେ ପୁରା ହାଇ ଫ୍ୟାମିଲିରୁ, ତ ସମସ୍ତଙ୍କର ଦୁଃଖ ବୁଝିକି ସେଇଟା କରିବା କଥା ନା। କେତେ ଟଙ୍କା ସେ ଅଧିକା ନେଇଛନ୍ତି ବୋଲି କଲେଜ କର୍ତ୍ତୃପକ୍ଷ ଆପଣ ଭାବିଛନ୍ତି? 400 ଟଙ୍କା। ଆଜ୍ଞା, ବର୍ତ୍ତମାନ କ'ଣ ଦାବି କରିଛନ୍ତି? ବର୍ତ୍ତମାନ ଦାବି ଯେ ଆମର ସେ ପଇସାଟା ରିଫଣ୍ଡ କରିଦିଅନ୍ତୁ, ଆଉ କିଛି ନାହିଁ, ବିକଜ୍ ଆମେ କହିସାରିଛେ ଥରେ, ଆମେ ଭଲସେ ବତେଇ ସାରିଛେ, ତାପରେ ବି ଯଦି ସାର୍ କହିବେ ଆମେ ଦବାନି ଦବାନି, 6 ମାସକୁ ଥରେ ପ୍ରିନ୍ସିପାଲ୍ ଚେଞ୍ଜ ହେଉଛନ୍ତି, ତ ଠିକ୍ ଅଛି ହେଉଛନ୍ତି, ତ ଆପଣ ବି ସେମାନଙ୍କ ସାଙ୍ଗରେ କଥା ହେଇକି ଜଣାନ୍ତୁ ନା, ଏତିକି ଟାଇମ୍ ଦେଲେ ଆମେ କେତେ ଦିନରୁ ଷ୍ଟ୍ରାଇକ୍ କରିଥିଲେ, ପୁଣି ଗୋଟେ ମାସ ପାରିଗଲାଣି, 1.5 ମାସ ହେଲାଣି, ତାପରେ ବି କିଛି ଆକ୍ସନ୍ ନେଉନାହାନ୍ତି, ତ ଅଭିୟସ୍ଲି ସମସ୍ତେ ସେଇପାଇଁ ବସିଛୁ। ଆଉ କେତେ ସମୟ ଚାଲିବ ଷ୍ଟ୍ରାଇକ୍? ଯେତେ ସମୟ ଦେବେନି ସେତେ ସମୟ। ଆମର ଦାବି ରହିଛି ଯେ ଆମେ ଯେଉଁ ରିଆଡ଼ମିସନ୍ ପାଇଁ ସେକେଣ୍ଡ ଇୟର୍ ବେଳେ ପଇସା ଦେଇଥିଲେ, ସେଇଟା ଆମର ଯେଉଁ କାଲକୁଲେଟ୍ କଲେ ଯେତେବେଳେ ଆମେ ଆଉ ଯେତିକି ଆମକୁ କ୍ୟାଲେଣ୍ଡର୍ରେ ଦିଆହେଇଛି, ଗୋଟେ କ୍ୟାଲେଣ୍ଡର୍ ହିସାବ ଦିଆ ହୁଏ, ସେଇଟା ହେଉଛି ଆମର ପ୍ରତ୍ୟେକ ବର୍ଷର ହିସାବଟା ଦିଆ ହୁଏ, ତ କ୍ୟାଲେଣ୍ଡର୍ ଯେଉଁ ଆମେ ହିସାବଟା ଆଉ ଆମେ ଯେଉଁ ପଇସାଟା ଦେଇଛେ, ଆମେ ଯେତେବେଳେ ଇଏ କଲେ ଦେଖିଲେ ସେତେବେଳେ ଆମର ଆମେ ଅଧିକା ପଇସା ଦେଇଛେ, ଆମେ 400 ଟଙ୍କା ଏକ୍ସଟ୍ରା ଦେଇଛେ, ତ ଆଉ ସେଇ 400 ଟଙ୍କା ଏକ୍ସଟ୍ରା ଦେଲେ ପ୍ଲସ୍ ଆମର ଯେଉଁ ଗତ ବର୍ଷ ଆମର ଫଙ୍କସନ୍ ହେଇନି କି ଅଲଗା କିଛି ହେଇନି, ଇଭେଣ୍ଟ ହେଇନି, କିଛି ବି ଇଭେଣ୍ଟ ହେଇନି, ତ ସେ ପାଇଁ ବି ପଇସା ନିଆହେଇଛି।
ସେ ପଇସାଟା ଆମକୁ ଫେରସ୍ତ ପାଇବା ପାଇଁ ଆମେ ଦାବି କରିଛେ। ଆଉ ଯେଉଁ ଆମେ ଏକ୍ସଟ୍ରା ପଇସା ଦେଇଛେ 400 ଟଙ୍କା ସେଇଟା ପାଇଁ ବି ଆମେ ଦାବି କରିଛେ। ଆଜ୍ଞା ଫାର୍ଷ୍ଟ ଆମେ ଗତ ମାସରେ ଜଣାଇଥିଲେ, ଆପ୍ଲିକେସନ୍ ମଧ୍ୟ ଦେଇଥିଲେ, ବଟ୍ ଯେତେବେଳେ ସାର୍ଙ୍କୁ କହିଲେ ଯେ କେବେ ସାର୍ ପଇସାଟା ଆପଣ ଫେରାଇବେ, ତ ସାର୍ କହିଲେ ଯେ ମୁଁ 20 ତାରିଖ ସୁଦ୍ଧା ତୁମକୁ ଇଏ ଦେବି, ନୋଟିସ୍ ଦେବି, କିନ୍ତୁ ସାର୍ କଥା ହେଇଛନ୍ତି କିନ୍ତୁ ନୋଟିସ୍ କାଢ଼ିନଥିଲେ 20 ତାରିଖ ସୁଦ୍ଧା ପ୍ରତିଶ୍ରୁତି ଦେଇଥିଲେ ଯେ। ଦାବି ବର୍ତ୍ତମାନ କ'ଣ ରହୁଛି? ବର୍ତ୍ତମାନ ଦାବି ହେଉଛି ଆମର ଯେଉଁ ପଇସା ଅଧିକା ନିଆହେଇଛି ସେଇଟା ରିଫଣ୍ଡ କରାଯାଉ। ଆଉ ଯେଉଁ ଆମର ଗତ ବର୍ଷ ଫଙ୍କସନ୍ ହେଇନି କି ଅଲଗା କିଛି ଇଭେଣ୍ଟ ହେଇନି, ସେଇ ବାବଦକୁ ଯେଉଁ ପଇସା ନେଇଥିଲା ସେଇଟା ରିଫଣ୍ଡ ହେଉ।